Nekai de ahir bau asina ku kerja dek babu ahir ada kena nasi babu titi aja dek eh aja titi nyam so kaya ni babu mata ikalu. Ayo buai, ayo. Ayo nani, bodhiya khujo to babu ko, bodhiya gito gai gai khui dojo, babu bi bodhiya khauji. Hello, chuti achwa ko na bulele, ayo khai bana. Hello, amar babu ko jette bulele, bulele bi se khau nai, taro bahut jiddi korchi se. छुट्टी अच्छा गीत गाई गाई खुएले सी खाइब गीत गाई गाई खुएब ताकु हाँ लो ये आउ खाइब ना चलो घर आड़े जाइ बसिक कथा हा हौ चलो ନାଇଲା ନାନି ମୁଁ ସେ ବିଲ ଆଡ଼େ ଯାଇଥିଲି ତ ସେଆଡ଼ୁ ଆସିଥିଲି ମାନେ ତାଙ୍କ ବାବୁକୁ ଗୀତ ଗାଇ ଗାଇ ବଢ଼ିଆ ଭାତ ଖୁଆଇ ଦେଉଥିଲେ ତାଙ୍କ ସହିତ କଥା ହେଲି କହିଲେ ଟିକେ ଯିବା ଆଉ ବସିକିରି କଥା ହେବା କହିଲେ ଚାଲ ତାହେଲେ ସାଙ୍ଗ ହୋଇକିରି ବସିକିରି କଥା ହେବା ହଉ ତାହେଲେ ଚାଲ ବସିକି କଥା ହେବା ଚାଲ ଚାଲ ଆମକୁ ଭେଟ କରିତେ ଆସିଛ ହଁ ପରା ତୁମ ପାଖକୁ ହିଁ ଆସୁଥିଲି ଚାଲ ତାହେଲେ ଘରେ ବସିକି କଥା ହେବା ହଁ ଚାଲ ତମ ପାଖକୁ ଏଥିପାଇଁ ଆସିଥିଲି କି ତମର ଏବେ ଛୁଆଟି କେତେ ମାସ ହେଇଛି ଦିଦି 2 ବର୍ଷ ପୁରୀ ବର୍ଷ ତମ ଛୁଆଟା ଏଇ ତ 10 ମାସ କରୁଛି ତମର ଲୋ ବର୍ଷେ ପୁରୀ 4 ମାସ ଚାଲିଛି ମୁଁ କହୁଥିଲି କି କୁନ୍ତଳା ଦିଦି ଆସିକି ସନ୍ଧ୍ୟାବେଳେ ସମ୍ବାଦ ଭିଡ଼ିଓ ଦେଖାନ୍ତିନି ତୁମମାନେ ସମସ୍ତେ ଦେଖ ମୁଁ ବି ତୁମମାନଙ୍କୁ କୁହେ ପରିପୂରକ ଖାଦ୍ୟ କଥା ତୁମେ କେତେ ମନେ ରଖିଛ ଛୁଆମାନଙ୍କୁ କେତେ କ'ଣ ଦିଆଯାଉଛି କ'ଣ କ'ଣ ଦିଆଯାଉଛି ସେଗୁଡ଼ା ମୋତେ ଆଜି ତୁମେ କୁହ ତୁମେ ସମସ୍ତେ କହିବ ନା ମୋତେ ହଁ ଦିଦି ପିଲାଙ୍କୁ 6 ମାସ ପୁରୀ ଗଲେ ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବା ବୟସ ବଢ଼ିବା ଅନୁଯାୟୀ ଖାଦ୍ୟର ପରିମାଣ ବହଳତା ଓ ଥରବର୍ତ୍ତୀ ଧ୍ୟାନ ଦେବା ଉଚିତ ଦିଦି ଏହିପରି ଖାଦ୍ୟ ଦେବା ଦ୍ୱାରା ଶିଶୁର ଶାରୀରିକ ଓ ମାନସିକ ବିକାଶ ହୋଇଥାଏ ଆଚ୍ଛା ଠିକ୍ ମନେ ରଖିଛ ଯେଉଁ ଥର ବହଳତା ଆଉ ପରିମାଣ କହିଲ ଆଚ୍ଛା କହିଲ ଥର କହିଲେ କ'ଣ ଯେମିତିକି ଛୁଆକୁ 9ରୁ 11 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୁଖ୍ୟ ଖାଦ୍ୟ ଦିନକୁ 3 ଥର ଦେବା ଦରକାର ଆଉ ଛୁଆଙ୍କୁ 12ରୁ 24 ମାସ ପର୍ଯ୍ୟନ୍ତ ମୁଖ୍ୟ ଖାଦ୍ୟ 4 ଥର ଦେବା ସହିତ ଅନ୍ୟାନ୍ୟ ଖାଦ୍ୟ
ଜଳଖିଆ ଆକାରରେ ଚଣା ହଉ, ମୁଢ଼ି ହଉ, ଫଳମୂଳ ହଉ, ଦିନକୁ ଥରେରୁ ଦୁଇ ଥର ଦେବା ଦରକାର। ଏହା ସହିତ ଛୁଆକୁ ମାଆ କ୍ଷୀର ଦେବା ନିହାତି ଦରକାର। ହଁ, ବହୁତ ବଢ଼ିଆ କହିଲ। ଏବେ ପରିମାଣ ବିଷୟରେ ବୁଝାଅ। ଦିଦି, ପରିମାଣ କହିଲେ ଛୁଆର ବୟସ ବଢ଼ିବା ଅନୁଯାୟୀ ତାର ଖାଦ୍ୟର ପରିମାଣ ବଢ଼ାଇବା। କିନ୍ତୁ ଶାଶୁମାନେ ଅଧିକ ଖାଦ୍ୟ ଦେବା ପାଇଁ ମନା କରନ୍ତି। ହଁ ଦିଦି, ଶାଶୁମାନେ ମନା କରନ୍ତି, ହେଲେ ଛୁଆଟି ଭଲ ବଢ଼ିବା ପାଇଁ ହେଲେ ଖାଦ୍ୟର ପରିମାଣ ବଢ଼ାଇବା ନିହାତି ଦରକାର। ଦିଦି, ଯେତେବେଳେ ମୋ ଛୁଆକୁ ଖାଦ୍ୟ ଆରମ୍ଭ କରିଥିଲି ନା, ପ୍ରଥମେ ମୁଁ ଚାମଚରେ ଖୁଆଇଥିଲି, ତାପରେ ତାର ଅଧକ ଲେଖାଏଁ ଖାଇବା ବଢ଼ାଇଥିଲି। ଠିକ୍ ଠିକ୍। ଛୁଆ ଯେତେବେଳେ ବଡ଼ ହୁଏ ତାର ପେଟଟି ସେତେବେଳେ ବଡ଼ ହୋଇଥାଏ, ତେଣୁ ତାକୁ ଅଧିକ ଖାଇବା ଦରକାର ନା ନାହିଁ? ହଁ ଠିକ୍ ନା, ଆଉ ସିଏ ଅଧିକ ଖାଦ୍ୟ ଖାଇଲେ ସିନା ଶକ୍ତି ବଢ଼ିବ। ଆଚ୍ଛା, ତୁମେ କହୁଥିଲ ମୁଖ୍ୟ ଖାଦ୍ୟ ସହିତ ଅନ୍ୟାନ୍ୟ ଖାଦ୍ୟ ବୋଲି, ସେ ଅନ୍ୟାନ୍ୟ ଖାଦ୍ୟ କ'ଣ? ଦିଦି, ଶିଶୁର ମୁଖ୍ୟ ଖାଦ୍ୟ ଭାତ, ଡାଲି, ରୁଟି ସହିତ ଅନ୍ୟ ପୋଷଣଯୁକ୍ତ ଖାଦ୍ୟ କହିଲେ ଅଣ୍ଡା, କ୍ଷୀର ବା ଦହି, ମାଛ ଓ ମାଂସ, କମଳା ରଙ୍ଗର ଫଳ ଓ ପନିପରିବା, ଯେମିତିକି କମଳା, ପାଚିଲା, ଅମୃତଭଣ୍ଡା, ଗାଜର, ଗାଢ଼ ସବୁଜ ରଙ୍ଗର ଶାଗ ଏବଂ ଅଲଗା ପନିପରିବା ଓ ଫଳମୂଳ ସବୁକିଛି। ଦିଦି, ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ପୋଷଣ ମିଳିଥାଏ। ଭାତ, ରୁଟି, ଡାଲି ପରି ମୁଖ୍ୟ ଖାଦ୍ୟ ସହିତ ଆମେ କେଉଁ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ମିଶାଇ ଶିଶୁକୁ ଦେଇପାରିବା? ଅଣ୍ଡା, କ୍ଷୀର ବା ଦହି, ମାଛ ବା ମାଂସ, ବିଭିନ୍ନ ପ୍ରକାରର ଫଳମୂଳ ଯଥା କମଳା, ପାଚିଲା ଅମୃତଭଣ୍ଡା, ଗାଜର ଏବଂ ଗାଢ଼ ସବୁଜ ଶାଗ, ଯେଉଁଥିରେ ଅଧିକ ଭିଟାମିନ୍ ଓ ପୋଷଣଯୁକ୍ତ ଥାଏ, ବିଭିନ୍ନ ପ୍ରକାରର ଫଳମୂଳ ଓ ପନିପରିବା। ହଁ, ସବୁ ମନେ ରଖିଛ। ଆଉ ବହୁଳତା କହିଲେ 6 ମାସରୁ ଛୁଆଙ୍କୁ 9 ମାସ ପର୍ଯ୍ୟନ୍ତ ଆଉ ଭାତ, ଡାଲି, ସବୁଜ ପନିପରିବା ସିଝେଇକି ଚକୁଟିକି ଛୁଆଙ୍କୁ ଖୁଆଇବାକୁ ଦିଆଯିବ। ଆଉ 12 ମାସ ପରେ ଛୁଆକୁ ପରିବାର ଲୋକମାନେ ଯାହା ଖାଆନ୍ତି ତାକୁ ଅଳ୍ପ ଅଳ୍ପ ଦେବା, ଆଉ ପରିବାର ଲୋକଙ୍କ ସହିତ ବସେଇକିରି ଖୁଆଇବା। ଆଉ ସବୁ କଥା ଜାଣିଛ, ଆଉ ସବୁ ମନେ ରଖିଛ? ବିଭିନ୍ନ ପ୍ରକାର ପନିପରିବା ପାଇବା ପାଇଁ ହେଲେ ବାଡ଼ିରେ ପୋଷଣ ବଗିଚାଟିଏ କରିବା ଦରକାର। ଏହା କରିବା ଦ୍ୱାରା ଯେତିକି ଯାହା ଘରେ ଖାଇବା କଥା ବଳକା ପନିପରିବା ବଜାରରେ ବିକ୍ରି କରିଦେବା, ସେଇ ପଇସାରେ ଅନ୍ୟାନ୍ୟ ଫଳମୂଳ କିଣି ଆଣିପାରିବା। ଏହା ସହିତ ଘରେ କୁକୁଡ଼ା ପାଳନ କରିବା, ଯାହାଦ୍ୱାରା କି କୁକୁଡ଼ା ମାଂସ, ଅଣ୍ଡା ଆମେ ପାଇପାରିବା। କୁକୁଡ଼ାକୁ ବିକ୍ରି କରି ମାଛ ବା ଖାସି ମାଂସ କିଣିପାରିବା। ଆଉ ଦିଦି, ଛୁଆମାନଙ୍କୁ ବାହାର ଖାଦ୍ୟ ଦିଆଯିବନି, କୁରକୁରି, ଲେଜ୍ ଏଇଭଳିଆ ଜିନିଷ ଆଉ ଦେବା ନାହିଁ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ସବୁ ଜାଣିଛ, ସବୁ ଶିଖିଛ। ମୁଁ କିନ୍ତୁ ଆଜି ତୁମକୁ ଗୋଟିଏ ଜିନିଷ ତିଆରିକି ଶିଖେଇବି, ସେଥିପାଇଁ କିଛି ଜିନିଷ ଦରକାର। କ'ଣ ଦିଦି ଦରକାର? ଆମକୁ ଦରକାର ସୁଜି 40 ଗ୍ରାମ, ଯେକୌଣସି ଡାଲି 10 ଗ୍ରାମ, ଗୁଡ଼ 20 ଗ୍ରାମ, ଘିଅ ବା ରିଫାଇନ୍ ତେଲ 10 ଗ୍ରାମ, ଗୁଜୁରାତି ଗୋଟେ, ଆଉ ପାଣି 200 ମିଲିଲିଟର। ଦିଦି, ଏସବୁ ତ ସବୁ ଆମ ଘରେ ଅଛି, ଚାଲୁନ ଘରେ ଆମ ଶିଖେଇଦେବ। ପ୍ରଥମେ ଆମେ ସଫା ବାସନ ବା କଡ଼େଇ ନେବା, କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା, ଏବେ ତେଲ ଟିକେ ଦେବା। ଏହାପରେ ଆମେ ସୁଜିକୁ ଦେଇ ଭଲ ଭାବରେ ଭାଜିଦେବା।
ତେଲ ଏବେ ଗରମ ହେଇଗଲା, ସୁଜିକୁ ଆମେ ଭଲ ଭାବରେ ଭାଜିଦେବା। ତେଲ ଟିକେ ଦେଇକି ଡାଲି ଭାଜିବା, ଡାଲି ଭାଜିଦେବା। ଏବେ ଗୁଜୁରାତି ଗୁଣ୍ଡ ଟିକେ ପକେଇ ଦେବା। ଏବେ ଆମର ହେଇଗଲା, ଛୁଆଙ୍କୁ ଟିକେ ଥଣ୍ଡା କରିକି ଦେବା। ହଁ ଦିଦି, ଆଜି ଦିଦି ଆମକୁ ବଢ଼ିଆ ଜିନିଷ ଶିଖେଇ ଦେଇଗଲେ।